ଦେଖନ୍ତୁ ବର୍ତ୍ତମାନ ଆମର କାଇ ବଛା ଚାଲିଛି ଦେଖିଲେ ଏବେ ଟିକେ ଅନେଇ ଦେନାହାନ୍ତି। ଇଏ ଆମର କାଇ ବଛା ନୁକଟା ପୋକ ଝୁଙ୍କ ସବୁ ସାଇଡ କରିଦିଆ ହଉଛି। ଏଇ ଗାଈ ସବୁ ଆପଣ ମାନଙ୍କୁ ମୁଁ କହୁଥିଲି ଆମର କାଇ ବଛା ହଉଥିଲା, ବର୍ତ୍ତମାନ ପ୍ରୋସେସ ହେଇଗଲା। ଏଇଠି କାଇ ବଟା ଚାଲିଛି। ଓହୋ ମସଲା ବି ପଡୁଛି ଦେଖିଲେ ନା। ଇଏ ହଉଛି କାଇର ପ୍ରୋସେସ। ତୁ କହୁନୁ କାଇରେ ସବୁ ଏଇଭଳିଆ ଜିନିଷ ବାହାରୁଛି। ଦେଖନ୍ତୁ ପୁରା ଯାବତୀୟ ଜିନିଷ ପୋକ ଝୁଙ୍କ ପିମ୍ପୁଡି ଏଇ ସବୁ ହେଲା। ଯେତେ ସବୁ ଅଳିଆ ଆବର୍ଜନା ସବୁ କାଇରେ ଏଇ ସମୟ ରଖିଦେଗା। ଆଉ ଅଛି ବା ଏଇଠି ଆହୁରି ଅଛି ଆଉ ଅଛି ଆହୁରି ଅଛି ଦେଖନ୍ତୁ। ଆଉ ଗୋଟେ କିଲୋ ଖଣ୍ଡେ ହବ। ହଁ।